ଆଜି ଆମ ସହ ମନ୍ଦିର ଭିତରେ ଏମିତି ହେଇଯିବ, ଆମେ କେବେ ଭାବି ନଥିଲୁ। ହାଏ, ମୁଁ ଲିଜା, ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ମୋ ତରଫରୁ ହାପି ଶିବରାତ୍ରି। ହଁ, ମୁଁ ଜାଣିଛି ଏଇଟା ବାସିରେ ପଡ଼ିବ ବ୍ଲଗ୍ଟା, ତ ହେଲେ ବି ଦେଖିଦେବେ। ମନ୍ଦିରରେ ଏତେ ଭିଡ଼ ଯେହେତୁ ଥିଲା, ଆମେ ଖାଲି ଦର୍ଶନ କରିକି ପଳେଇ ଆସିଥିଲୁ। ମୋତେ ଆସିକି ମୋ କର୍ମକ୍ଷେତ୍ରକୁ ବି ଯିବାର ଥିଲା, ତ ରାତି ହେଇଯାଇଥିଲା ମୁଁ ଫେରୁ ଫେରୁ। ତ ଏଇଠି ମୋ ଭଉଣୀ ସହ ରାତି 9ଟାରେ ପଳେଇ ଆସିଥିଲୁ ମନ୍ଦିର, ଘଡ଼ଘଡ଼ି ମନ୍ଦିର। ଆସିକି ଦେଖୁ ତ ଏଇଠି ମହାଦୀପ ଉଠିବ ବୋଲି ସବୁ ରେଡ଼ି କରୁଛନ୍ତି, ତ ଆମକୁ ଉପରେ ଜାଳିବା ପାଇଁ ଦେଲେନି। ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ତ ଆମେ ବି ଲେଟ୍ ନ କରିକି ପଳେଇ ଆସିଥିଲୁ ତଳକୁ। ଏଇଠି ଦୀପ ଜାଳିଦେଲୁ। ଆମେ ଦୁଇ ଭଉଣୀ ଆରାମସେ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଥିଲୁ। ଏଇଠି ଫାଇନାଲି ମହାଦୀପ ଉଠିବ ବୋଲି ସବୁ ରେଡ଼ି କରୁଥିଲେ। କୀର୍ତ୍ତନ ବାଜା ଫାଜା ସବୁ ବାଜୁଥିଲା। ଆଉ ଏଇଠି ମହାଦୀପ ଉଠି ସାରିଲା ପରେ ଲୋକ ସବୁ ଫେରି ଫେରି ଆସୁଥିଲେ। ଯେହେତୁ ବାହାରିବା ପାଇଁ ବହୁତ ଲୋକ ଭିଡ଼ ହେଇଯିବେ, ତ ଆମେ ଦୁଇ ଭଉଣୀ ଲେଟ୍ ନ କରିକି ଆମେ ଦୁଇ ଭଉଣୀ ବି ବାହାରିକି ପଳେଇ ଆସିଥିଲୁ ଜଲ୍ଦି ହିଁ। ତ ଜଲ୍ଦି ହିଁ ମହାଦୀପ ଉଠି ଯାଇଥିଲା। ଆଉ ଅର୍ଦ୍ଧନାରୀଶ୍ୱର ପାଖରେ ବି ବହୁତ ଲୋକ ଭିଡ଼ ଥିଲେ, ତ ଏଇଠି ଫଟୋ ବଗେରା ଉଠାଉଥିଲେ। ବାହାରକୁ ଆସିକି ଦେଖେ ତ ଏଇଠି ଦୁଇ ଜଣ ଦିଦିଙ୍କୁ ପାଇଯାଇଥିଲି, ତ ଏଇଠି ଖାଉଛନ୍ତି। ଆଜି ପାଇଁ ବ୍ଲଗ୍ଟି ଏତିକି। ଦେଖା ହବ ମୋ ନେକ୍ସଟ ବ୍ଲଗ୍ରେ। ବାଏ।